ଘରେ ସେ ସମ୍ବଲପୁର ଇଟା ଆମର ଏସ୍ପି ସାର୍ର ଘରେ ବାହାରିଛି। କେତେ ଲୋକ ବାହାରିଛି ଆଜ୍ଞା? ହଁ, ବହୁତ ବହୁତ ଧନ୍ୟବାଦ ସାର୍ ଗୋଟେ ସାପ୍କେ ବଞ୍ଚାବାର୍ ଲାଗି। ଆମର ଏସ୍ପି ସାର୍ ଘରେ ବାହାରିଛି। ଲକ୍ଷ୍ମୀ ଡୁମୁରି ବ୍ୟାକ୍ସାଇଡ଼ ସମ୍ବଲପୁର ଏଇଟା ଆମର ଡି ଆଇ ଜି ସାର୍ ଘରେ ବାହାରିଛେ। କେତେବେଳେ ବାହାରିଛେ ଆଜ୍ଞା? ଏଇଟା ଯା ହଉ, ଧନ୍ୟବାଦ, ତମେ ଗୋଟେ ବଞ୍ଚାଲ ଆମ ଜୀବନଟେ। ସମ୍ବଲପୁର ଇଟା ଡିଆଇଜି ସାର୍ ଘରେ 2 ନମ୍ବରଟା ବାହାରିଛେ, ନାଁ ଧମନା। ଆଜ୍ଞା, ଫୋନ୍ କଲି ଏଇଟା ଡକାଲି। ଏଇଟା 2 ନମ୍ବରଟା ଆଜ୍ଞା, ଛଡ଼ାବା ଲକ୍ଷ୍ମୀ ଡୁମୁରି ବ୍ୟାକ୍ ସାଇଡ଼। ସମ୍ବଲପୁର ଏଇଟା ଆମର ଡିଆଇଜି ସାର୍ ଘରେ ବାହାରିଛେ। ସାପ୍ କିନ୍ଦ୍ରୁଛେ ଏ ସାପ୍ ଆଜ୍ଞା, ଏଇଟା ଫୋନ୍ ମାରିଛନ୍ ଡିଆଇଜି ସାର୍ ଘରେ ଧରା ହେଇଛେ। ଫେର୍ ଗୋଟେ 2 ନମ୍ବରଟା ଧରା ହେଇଛେ, ଆଜିକା ଦିନରେ ଯୁଡ଼େ।